नमस्कार दर्शक बंधु, बहुत समय प्रश्न आसपर वैवाहिक दाम्पत्य जीवन कहीं बहुत जीवन में किसी अस्थिरता आप लक्ष्य करवाहिक दाम्पत्य जीवन को लेकिन अधिका चिंता आपंकर रही थाए कहीं बहुत आप करना बहुत पूर्व आप मन भितर द्वंद प्रश्न रहे वैवाहिक दाम्पत्य जीवन आपंकर केमती रिवि आपणकर जीवनसाथी हे सहित आपंकर रहिबो बुझामणा केमती बुझामणा स्थापन करिवे तांको सहित एवं केते अंडरस्टैंडिंग रहिबो एवं बहुत भल अंडरस्टैंडिंग रखिकी केमती आगो को आपनकर संपर्क चली पारिबो सेत पई मध्ये मन भितरे चिंता प्रश्न मध्ये आसुची आपनकर एवं विवाह आपन करिचंती किंतु वैवाहिक दाम्पत्य जीवन रे अस्थिरता मनमालिन्य लागिकी रहुची आपनकर जीवन साथीक सहित जाबि आपन चिंता करुचंती जाबि आपनकर डिसिजन रहुची आपनकर जीवन साथी आपनकु सपोर्ट करुनांती तांकर सहमति रहुना आपणकर डिसन आपणकर जहाँ भी आपण चिंता करुँचंती आपणक जातकर देखिबा दरकार आपणकर वैवाहिक दाम्पत्य जीवन में अस्थिरता एवं वैवाहिक दाम्पत्य जीवन में मनोमालिन्य अशांति को लेकिन कौन रोचे जातक जुग जातक देखिबा दरकार आपणकर कौन रोचे लग्न कहीं लग्न आपंकर केमती रोचे लग्नाधिपतिर स्थिति केमती रोचे एवं आपंकर राशि राशियाधिपतिर स्थिति केमती रोचे जितेबाला आम देखुं आपंकर वैवाहिक दाम्पत्य जीवन अस्थिरता को देखा दरकार लग्न कुंडली लग्न को कहीं लग्न कुंडली लग्न आपण निजे आपंकर स्वभाव आपणकर चरित्र केमती व्यक्ति विशेष आपण रोचार लग्नाधिपतिर लग्न को देखूँ लग्न केत स्ट्रंग अच्छी लग्न उपर कौन शुभग्रहर प्रभाव रोचे जदि शुभग्रहर प्रभाव रोचे बृहस्पति शुक्र एवं बुध लग्नाधिपति अवस्था पोजिशन रखुं कि लग्नाधिपति शुभग्रहर प्रभाव रोचे तेल आप बहुत भल व्यक्ति विशेष रोचार आप लाइफ रे बहुत भल डिसन नौ बहुत भल स्वभाव आपणकर कितु लग्न उपर जब पापग्रह प्रभाव रोचे तेल आपंकर थट्स नेगेटिव रोचे आपण जहाँ भी चिंता करुं जहाँ भी डिसन नौ बहुत समय रंग नौ बहुत समय किसी आपणकर डिसन खराब रोचे से जीवनसाथी सहमति आपण पाई पारुना से देखु आप लग्न उत्तम रहा दरकार आपंकर वैवाहिक दाम्पत्य जीवन कहीं आपण जदि बहुत भल व्यक्ति विशेष रोचे आपणकर धर्मपत्नी आपंकर जी भी लाइफ पार्टनर रोचार आपण को सपोर्ट करेंगे आपंकर प्रत्येक डिसीजन को किंतु आपंकर जीवनसाथी स्वभाव जीवनसाथी आपण सहित तालमेल केमती रोचे देखापी सप्तम स्थान को देखा दरकार लग्न आपंकर स्वभाव आपंकर चरित्र आपंकर विल पावर आपण केमती डिसीजन नौचंती सप्तम स्थान जीवनसाथी स्वभाव तांकर चरित्र डिसीजन नबार कैपासीटी एवं केमती व्यक्ति विशेष से रोचंती सप्तम स्थान को देखिले आपण जानिबे आपंकर जीवनसाथी केमती रहिबे तांकर स्वभाव केमती रहिबो जदि आपंकर सप्तम अधिपति शुभ ग्रह प्रभाव रोचे सप्तम स्थान उपरे आपंकर बहुत भल ग्रह बृहस्पति शुक्र बुधर प्रभाव रोचे सप्तम स्थान पर आपंकर जीवनसाथी स्वभाव बहुत भल रपण सहित बहुत भल अंडरस्टैंडिंग रखिए आपंकर लग्न उत्तम अच्छी जीवनसाथी सप्तम स्थान स्ट्रंग अच्छी शुभग्रह प्रभाव अच्छी तेल आपड़ कनफर्म हूँ आपंकर वैवाहिक दाम्पत्य जीवन सुखमय रु जी सप्तम स्थान में पापग्रह प्रभाव रोचे सप्तमाधिपति पापग्रह प्रभाव रोचे तेल आपड़ कनफर्म हूँ आपंकर वैवाहिक दाम्पत्य जीवन अधिका अशांति भरा रहिबो प्रत्येक समय किसी ना किसी इश्यू को आपण फेस करिवे से देखु लग्नाधिपति एवं सप्तमाधिपतिर कंडीशन केमती रोचे जदि षडाष्टक भाव में आपण जातक रोचे जदि आपंकर लग्नाधिपति एवं सप्तमाधिपति जातक षडाष्टक करुचंती आपंकर लग्नाधिपति सप्तमाधिपति जातक द्वितीय द्वादश अवस्था अवस्थान करुचंती आपणक जातक आपण कनफर्म हूँ जीवनसाथी सहित बुझामणार अभाव रहिबो प्रत्येक कार्य जहाँ भी आपण करा चाहूँगी जहाँ भी डिसीजन नाक चाहती जहाँ भी परिस्थिति आसू मैनेज करने आप चाहते किंतु जीवनसाथी सहमति जीवनसाथी सपोर्ट आपारे ना एवं प्रत्येक समय वैवाहिक दाम्पत्य जीवन में किसी अस्थिरता आप लक्ष्य करेंगे जदि आप जातक लग्नाधिपति सप्तमाधिपति षडाष्टक जोग कर किंबा द्वितीय द्वादश जोग रोचे लग्नाधिपति सप्तमाधिपति मध्य एवं लग्न कुंडली के देखंतु तापर मध्य चंद्र कुंडली आपंकर राशि कौन रोचे एवं चंद्र कुंडली लग्न चंद्र कुंडली सप्तमाधिपति जदि आपण जातक षडाष्टक जोग करुचंती द्वितीय द्वादश जोग करुचंती आपणकर
କନଫର୍ମ ହୁଅନ୍ତୁ, ଡବଲ କନଫର୍ମ ହୁଅନ୍ତୁ, ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଅସ୍ଥିରତା ହିଁ ରହିବ। ଜୀବନସାଥୀ ଆପଣଙ୍କୁ ସପୋର୍ଟ କରିବେ ନାହିଁ ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇକି ମଧ୍ୟ ଅଶାନ୍ତି ବଢ଼ିବ। ଏବଂ ପରେ ମଧ୍ୟ ଦେଖନ୍ତୁ ଶୁକ୍ର ଏବଂ ମଙ୍ଗଳର ସ୍ଥିତି କେମିତି ରହିବ, କାହିଁକିନା କାଳପୁରୁଷ କୁଣ୍ଡଳୀରେ ଲଗ୍ନ ଲଗ୍ନାଧିପତି ମଙ୍ଗଳ ଏବଂ ସପ୍ତମ ସପ୍ତମ ଅଧିପତି ଶୁକ୍ର ମଙ୍ଗଳ ଶୁକ୍ରର କଣ୍ଡିସନ୍ କେମିତି ରହୁଛି, କାହିଁକିନା ମଙ୍ଗଳ ଶୁକ୍ରର କଣ୍ଡିସନ୍ ଯଦି ଆପଣଙ୍କ ଜାତକରେ ବହୁତ ଭଲ ରହୁଛି, ମଙ୍ଗଳ ଏବଂ ଶୁକ୍ର ଆପଣଙ୍କ ଜାତକରେ ନବମ ପଞ୍ଚମ ଅବସ୍ଥାରେ ଏବଂ ଚତୁର୍ଥ ଦଶମ ଅବସ୍ଥାରେ ପୋଜିସନ୍ ରଖୁଛନ୍ତି, ତାହେଲେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ମଧ୍ୟ ରହିବ, ବହୁତ ଭଲ ରିଲେସନ୍ ରହିବ। ବୈବାହିକ ଦାମ୍ପତ୍ୟ ଜୀବନରେ ଯାହା ବି ଉଭୟ ପତି ପତ୍ନୀଙ୍କ ମଧ୍ୟରେ ରହିବା ଦରକାର ରିଲେସନ୍, ସେଠି ସେ ଜିନିଷକୁ ଦେଖିବା ପାଇଁ ଆପଣଙ୍କର ମଙ୍ଗଳ ଶୁକ୍ରର କଣ୍ଡିସନ୍ ରହିବା ଉତ୍ତମ ରହିବା ଦରକାର। କାହିଁକିନା ମଙ୍ଗଳ ଶୁକ୍ରର କଣ୍ଡିସନ୍ ଯଦି ଉତ୍ତମ ରହୁଛି, ନବମ ପଞ୍ଚମ ଅବସ୍ଥାରେ ଅବସ୍ଥାନ କରୁଛନ୍ତି ମଙ୍ଗଳ ଶୁକ୍ର ଆପଣଙ୍କ ଜାତକରେ କିମ୍ବା ଚତୁର୍ଥ ଦଶମ, ଆପଣ କନଫର୍ମ ହୁଅନ୍ତୁ ବୈବାହିକ ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ଭଲ ରହିବ, ବହୁତ ଭଲ ରିଲେସନ୍ ରହିବ ଉଭୟଙ୍କ ମଧ୍ୟରେ। କିନ୍ତୁ ଯଦି ମଙ୍ଗଳ ଶୁକ୍ର ଆପଣଙ୍କ ଜାତକରେ ଷଡ଼ାଷ୍ଟ ଯୋଗ କରୁଛନ୍ତି କିମ୍ବା ଦ୍ୱିତୀୟ ଦ୍ୱାଦଶ ଅବସ୍ଥାରେ ଅବସ୍ଥାନ କରୁଛନ୍ତି ଆପଣଙ୍କ ଜାତକରେ ମଙ୍ଗଳ ଶୁକ୍ର, ଆପଣ ମଧ୍ୟ କନଫର୍ମ ହୁଅନ୍ତୁ ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନରେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ସହମତି ପ୍ରକାଶ, ଆପଣ ସହମତି ରହିବ ନାହିଁ ଏବଂ ଆପଣ ଷ୍ଟ୍ରଗଲ୍ କରିବେ, ଉଭୟଙ୍କ ମଧ୍ୟରେ କିଛି ନା କିଛି ଅଶାନ୍ତି ରହିବ ଏବଂ ଦାମ୍ପତ୍ୟ ଜୀବନରେ ଅଶାନ୍ତି ବଢ଼ିବ ମଧ୍ୟ। ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ ଲଗ୍ନ ଏବଂ ଆପଣଙ୍କର ସପ୍ତମାଧିପତିକୁ ଦେଖନ୍ତୁ, ଚନ୍ଦ୍ର କୁଣ୍ଡଳୀରେ ଚନ୍ଦ୍ର ଲଗ୍ନ ଏବଂ ସପ୍ତମାଧିପତି ଏବଂ ଆପଣଙ୍କର ଶୁକ୍ର ମଙ୍ଗଳର କେମିତି ରହୁଛି ଅବସ୍ଥାନ ଆପଣଙ୍କ ଜାତକରେ। ଯଦି ଶୁକ୍ର ମଙ୍ଗଳ ବହୁତ ଭଲ ଅଛନ୍ତି, ଚନ୍ଦ୍ର କୁଣ୍ଡଳୀର ଲଗ୍ନ, ଚନ୍ଦ୍ର କୁଣ୍ଡଳୀର ସପ୍ତମାଧିପତି ଏବଂ ଲଗ୍ନ କୁଣ୍ଡଳୀର ଲଗ୍ନ, ଲଗ୍ନ କୁଣ୍ଡଳୀର ସପ୍ତମାଧିପତି ଯଦି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଯଦି ପାପଗ୍ରହଙ୍କର ପ୍ରଭାବ ରହୁଛି ଏବଂ ଲଗ୍ନ ଲଗ୍ନାଧିପତି ସପ୍ତମ ସପ୍ତମାଧିପତି ଷଡ଼ାଷ୍ଟ ଯୋଗ କରୁଛନ୍ତି, ଦ୍ୱିତୀୟ ଦ୍ୱାଦଶ ଯୋଗ କରୁଛନ୍ତି, ତାହେଲେ ଅଧିକା ନେଗେଟିଭ୍ ରହିବ। ଏବଂ ମଧ୍ୟ ଦେଖନ୍ତୁ ଆପଣଙ୍କ ଜାତକରେ ଯାହା ବି ଗ୍ରହ ରହୁଛନ୍ତି, ନବଗ୍ରହଙ୍କର ଆପଣଙ୍କର କ'ଣ ଅଂଶ ରହୁଛି, କେତେ ଡିଗ୍ରୀରେ ଅଛନ୍ତି ଆପଣଙ୍କର, ଯଦି ଅଧିକା ଡିଗ୍ରୀରେ ଗ୍ରହ ଆପଣଙ୍କର ରହୁଛନ୍ତି, ଆତ୍ମାକାରା ଗ୍ରହ ଆପଣଙ୍କର ଏବଂ ଦାରାକାରା ଗ୍ରହ ଦେଖନ୍ତୁ, ଆତ୍ମାକାରକ ଦ୍ୱାରାକାରକ ଯିଏକି ଆପଣଙ୍କର ବହୁତ କମ୍ ଅଂଶ ରହୁଛି, ସେ ଗ୍ରହ ଆପଣଙ୍କର ଦ୍ୱାରାକାରକ ରହିବ। ଆତ୍ମାକାରକ ଏବଂ ଦ୍ୱାରାକାରକର କେମିତି ରହୁଛି ଆପଣଙ୍କର ସ୍ଥିତି ଆପଣଙ୍କ ଜାତକରେ, ଯଦି ରହୁଛି ଆପଣଙ୍କର ତୃତୀୟ ସ୍ଥାନ ରହୁଛି ଏବଂ ପଞ୍ଚମ ସ୍ଥାନରେ ନବମ ସ୍ଥାନରେ ଆପଣଙ୍କର ରହୁଛି ଆପଣଙ୍କର ଆତ୍ମା ଦ୍ୱାରାକାରକ ଗ୍ରହର ସ୍ଥିତି, ତାହେଲେ ଅଧିକା ନେଗେଟିଭ୍ ରହିବ ଆପଣଙ୍କୁ। ଯଦି ଆପଣଙ୍କ ଜାତକରେ ରହୁଛି ତାରା ମିଳନ, ଆପଣ ଯେତେବେଳେ କରୁଛନ୍ତି ଆପଣଙ୍କ ଜାତକରେ ଦେଖନ୍ତୁ, ଯଦି ଲଗ୍ନରେ ରହୁଛି ଏବଂ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛି ଏବଂ ନବମ ସ୍ଥାନରେ ରହୁଛି ଅଷ୍ଟମ ସ୍ଥାନରେ, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣଙ୍କର ଆତ୍ମାକାରକ ଏବଂ ଦ୍ୱାରାକାରକର ସ୍ଥିତି ବହୁତ ଭଲ ଅଛି, ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଉତ୍ତମ ରହିବ, ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ଯାହା କିଛି ଇସ୍ୟୁ ଆସୁଛି, ବହୁତ ଭଲ ଆପଣ ଅଣ୍ଡରଷ୍ଟାଣ୍ଡିଂ ରଖିବେ, ବହୁତ ଭଲ ସମାଧାନର ସୂତ୍ର ଆପଣ ଲକ୍ଷ୍ୟ କରିବେ। ସେଥିପାଇଁ ଦେଖିବା ଦରକାର ଆପଣଙ୍କର ତାରାକୁ, ତାରାର ସ୍ଥିତି, ତାରା ମିଳନକୁ ଦେଖିବା ଦରକାର, ତାରା ମେଳାପକୁ ଦେଖିବା ଦରକାର। ଯଦି ଆପଣଙ୍କ ଜାତକରେ ସତେଇଶ ନକ୍ଷତ୍ରକୁ ଦେଖନ୍ତୁ, ସତେଇଶ ନକ୍ଷତ୍ରର ସ୍ଥିତି ହିସାବରେ ଆପଣଙ୍କର ଆତ୍ମାକାର ଏବଂ ଦ୍ୱାରାକାରକର ସ୍ଥିତି ଯଦି ଆପଣଙ୍କର ରହୁଛି ବହୁତ ଭଲ, କାହିଁକିନା ନବୋଦ ତାରାକୁ ଦେଖିବା ଦରକାର, ଜନ୍ମ ସମ୍ପଦ ବିପଦ କ୍ଷମ ପ୍ରତ୍ୟରି ସାଧକ ମିତ୍ର ବୋଧ ଅତିମିତ୍ରକୁ ଦେଖିବା ଦରକାର। ଯଦି ଆପଣଙ୍କ ଜାତକରେ ବହୁତ ଭଲ ରହୁଛି ସ୍ଥିତି, ଜନ୍ମ ତାରା ରହୁଛି, କ୍ଷମ ତାରା ରହୁଛି, ସାଧକ ତାରା ରହୁଛି, ମିତ୍ର ଅତିମିତ୍ରର ସ୍ଥିତି ରହୁଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ। ବହୁତ ଭଲ ଆପଣଙ୍କର ଯାହା ବି ଅଣ୍ଡରଷ୍ଟାଣ୍ଡିଂ କିଛି ଖରାପ ରହୁଛି, ଆପଣ ମଧ୍ୟ ବହୁତ ଭଲ ପରିସ୍ଥିତି କରି ଲକ୍ଷ୍ୟ କରିବେ ଏବଂ ସମାଧାନ ମଧ୍ୟ ବହୁତ ଭଲ ଲକ୍ଷ୍ୟ କରିବେ। ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି, ଲଗ୍ନ ଲଗ୍ନାଧିପତି ଆପଣ ନିଜେ ଆପଣଙ୍କର ସ୍ୱଭାବ କେମିତି ରହୁଛି, ବୈବାହିକ ଦାମ୍ପତ୍ୟ ଜୀବନରେ ପ୍ରତ୍ୟେକ ପରିସ୍ଥିତିକୁ ଆପଣ ହ୍ୟାଣ୍ଡେଲ୍ କେମିତି କରୁଛନ୍ତି ଏବଂ ସପ୍ତମ ସପ୍ତମ ଅଧିପତି ଆପଣଙ୍କର ଲାଇଫ୍ ପାର୍ଟନର୍, ଲାଇଫ୍ ପାର୍ଟନର୍ଙ୍କ ସ୍ୱଭାବ ଚରିତ୍ର କେମିତି ରହୁଛି, ଆପଣଙ୍କ ସହିତ କେତେ ଅଣ୍ଡରଷ୍ଟାଣ୍ଡିଂ ଉତ୍ତମ ରଖୁଛନ୍ତି ଏବଂ ଜାତକରେ ସ୍ଥିତି କେମିତି ରହୁଛି। ଯଦି ଦ୍ୱିତୀୟ ଦ୍ୱାଦଶ ଅବସ୍ଥାରେ ଆପଣଙ୍କ ଜାତକରେ ରହୁଛନ୍ତି, ଲଗ୍ନ ଲଗ୍ନାଧିପତି ସପ୍ତମ ସପ୍ତମ ଅଧିପତି ଏବଂ ଷଡ଼ାଷ୍ଟକ ଯୋଗ ମଧ୍ୟ କରୁଛନ୍ତି, ତାହେଲେ ଅଧିକା ଖରାପ ରହିବ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ, କିଛି ନା କିଛି ଅଶାନ୍ତି ହେବ ଏବଂ ଆପଣ ଯାହା ବି ସ୍ଥିର କରୁଛନ୍ତି, ଆପଣ ଯାହା ବି ଡିସିସନ୍ ନେଉଛନ୍ତି, ଆପଣଙ୍କ ଲାଇଫ୍ ପାର୍ଟନର୍ ଆପଣଙ୍କୁ ସପୋର୍ଟ କରିବେ ନାହିଁ। ଏସବୁ ଜିନିଷକୁ ଦେଖନ୍ତୁ ଏବଂ
ଆପଣ କନଫର୍ମ ହୁଅନ୍ତୁ ଆପଣଙ୍କର ଜୀବନରେ ଯାହା ବି ଅସ୍ଥିରତା ଆସୁଛି କିଛି ସମାଧାନ ହୋଇପାରିବ। ବିବାହ ପୂର୍ବରୁ ବହୁତ ସମୟରେ ଚିନ୍ତା ଆସେ, ବିବାହ ଜୀବନରେ ସୁଖ ଶାନ୍ତି ଅଛି କି। ବିବାହ ଜୀବନରେ ସୁଖ ଶାନ୍ତି ପାଇଁ କନଫର୍ମ ହେବା ପାଇଁ ଏସବୁ ଯୋଗକୁ ବିଶେଷ ଭାବରେ ଦେଖିବା ଦରକାର, କାହିଁକିନା ବିବାହ ଯେତେବେଳେ ଆପଣ କରୁଛନ୍ତି ବୈବାହିକ ଦାମ୍ପତ୍ୟ ଜୀବନ ପାଇଁ ଆପଣଙ୍କୁ ଦେଖିବା ଦରକାର। କାହିଁକିନା ବହୁତ ସମୟରେ ବର୍ତ୍ତମାନ ସମୟରେ ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣ ଆର୍ନିଂ କରୁଛନ୍ତି, ଆପଣଙ୍କ ପାଖରେ ବହୁତ ଭଲ ଯୋଗ୍ୟତା ଅଛି ଏବଂ ଆପଣଙ୍କର ଲାଇଫ୍ ପାର୍ଟନର୍ ମଧ୍ୟ ବହୁତ ଭଲ ସର୍ଭିସ୍ କରୁଛନ୍ତି। କିଛି ଆପଣଙ୍କର ଭିତରେ ଇଗୋ ରହୁଛି, ଲାଇଫ୍ ପାର୍ଟନର୍ଙ୍କ ମଧ୍ୟରେ ଇଗୋ ରହୁଛି, ଆପଣ ଉଭୟ ଆର୍ନିଂ ସୋର୍ସ ଆପଣଙ୍କ ପାଖରେ ଅଛି, ଆପଣ ଚାକିରି କରୁଛନ୍ତି, କର୍ମକ୍ଷେତ୍ର ଉତ୍ତମ ଅଛି ଏବଂ ସେଥିରୁ ମଧ୍ୟ ବହୁତ ଭଲ ଇନକମ୍ କରୁଛନ୍ତି, ସେଥିପାଇଁ ମଧ୍ୟ କିଛି ଇଗୋ ଫ୍ୟାକ୍ଟର ମଧ୍ୟ ରହେ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ। ଏବଂ ମଧ୍ୟ ପରିବାରରେ କିଛି ସ୍ଥିତି ଆପଣଙ୍କୁ ଖରାପ ରହିଥାଏ, ପରିବାରର ସ୍ଥିତି ଯେମିତିକି ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ବାପା ମାଆଙ୍କ ସମ୍ପର୍କ ସମ୍ବନ୍ଧ, ବାପା ମାଆଙ୍କ ସହିତ ବୁଝାମଣା ଏବଂ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବୁଝାମଣା ଯଦି ଆପଣଙ୍କ ଜୀବନସାଥୀଙ୍କ ସହିତ ଖରାପ ରହୁଛି ତାହେଲେ ମଧ୍ୟ ବିବାହରେ ଅଶାନ୍ତି ରହିବ। ସେଥିପାଇଁ ଆପଣଙ୍କର ଜାତକରେ ଦେଖନ୍ତୁ, ଯଦି ଆପଣ ଉଭୟ ରହୁଛନ୍ତି, ଏକୁଟିଆ ରହୁଛନ୍ତି ଆପଣଙ୍କର ଜୀବନସାଥୀଙ୍କ ସହିତ, ତାହେଲେ ଆପଣଙ୍କର ପରିସ୍ଥିତି ଉତ୍ତମ ହୋଇପାରିବ, ଆପଣଙ୍କର ବୁଝାମଣା ଯାହା ବି ଖରାପ କିଛି ରହୁଛି ଆପଣ ମ୍ୟାନେଜ୍ କରିପାରିବେ। କିନ୍ତୁ ଯଦି ଆପଣ ପରିବାର ରହୁଛନ୍ତି, ଆପଣଙ୍କର ବଡ଼ ପରିବାର ଆପଣଙ୍କର ମ୍ୟାରେଜ୍ ହୋଇଛି ଏବଂ ଆପଣ ଜୀବନସାଥୀଙ୍କ ସହିତ ରହୁଛନ୍ତି, କିଛି ପରିସ୍ଥିତି ଥାର୍ଡ଼ ପର୍ସନ୍ ଯୋଗୁଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ର ଅସ୍ଥିରତା ରହୁଛି ଏବଂ ଆପଣଙ୍କ ଜାତକରେ ଏସବୁ ଯୋଗ ଅଛି ଯେମିତିକି ଲଗ୍ନ, ଲଗ୍ନାଧିପତି, ସପ୍ତମ, ସପ୍ତମାଧିପତି, ଷଡ଼ାଷ୍ଟକ ଯୋଗ କରୁଛନ୍ତି ଏବଂ ଦ୍ୱିତୀୟ ଦ୍ୱାଦଶ ଯୋଗ କରୁଛନ୍ତି ଏବଂ ଆପଣଙ୍କର ଚନ୍ଦ୍ର ରାଶି ଯିଏ ବି ଅଛି, ଚନ୍ଦ୍ର ରାଶିର ଲଗ୍ନ ଚନ୍ଦ୍ର ରାଶିଠୁ ସପ୍ତମ ଆଧିପତ୍ୟର ଯଦି ଷଡ଼ାଷ୍ଟକ ଯୋଗ ହେଉଛି କିମ୍ବା ଦ୍ୱିତୀୟ ଦ୍ୱାଦଶ ଯୋଗ ରହୁଛି ଏବଂ ଆପଣଙ୍କର ଜାତକରେ ମଧ୍ୟ ଶୁକ୍ର ମଙ୍ଗଳର ଯୋଗ ଯଦି ଷଡ଼ାଷ୍ଟକ ରହୁଛି କିମ୍ବା ଦ୍ୱିତୀୟ ଦ୍ୱାଦଶ ଯୋଗ ରହୁଛି ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣଙ୍କର ଜୀବନରେ ବୈବାହିକ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବନିପାରିବ ନାହିଁ, କିଛି ସମସ୍ୟା ଆସିବ ଆପଣଙ୍କର ପରିବାରରୁ ଏବଂ ଅନ୍ୟ କିଛି ଫ୍ୟାକ୍ଟରରୁ। ଆପଣ ଚାକିରି କରୁଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନର ବି ଚାକିରି କରୁଛନ୍ତି, ଉଭୟଙ୍କ ମଧ୍ୟରେ କିଛି ଚିନ୍ତାଧାରା ଭିନ୍ନ ରହିବ ଏବଂ ଅଣ୍ଡରଷ୍ଟାଣ୍ଡିଂର ଅଭାବ ଯୋଗୁଁ ବୈବାହିକ ଦାମ୍ପତ୍ୟ ଜୀବନରେ ଅସ୍ଥିରତା ଅଶାନ୍ତି ବଢ଼ିବ। ସେଥିପାଇଁ ବିଶେଷ କରି ଆପଣ କିଛି ପ୍ରତିକାର କରିପାରିବେ, ଯଦି ଆପଣ ଉଭୟ ଚାକିରି କରୁଛନ୍ତି ତାହେଲେ ଯାହା ବି ସମସ୍ୟା ଆସୁଛି ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ବର୍ତ୍ତମାନ ସମୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ଲକ୍ଷ୍ୟ କରୁଛନ୍ତି, ଯଦି ଚାକିରି ଆପଣଙ୍କର କଣ୍ଟିନ୍ୟୁ ରହୁଛି ତାହେଲେ ସମାଧାନ ଆପଣଙ୍କ ହୋଇପାରିବ, ଯାହା ବି ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂରେ କିଛି ଆପଣଙ୍କୁ ଅସୁବିଧା ରହୁଛି ପର ମୁହୂର୍ତ୍ତରେ ଆପଣ ତାକୁ ମ୍ୟାନେଜ୍ କରିପାରିବେ। ଯଦି ଆପଣଙ୍କ ଜାତକରେ ଶୁକ୍ର ଶନିର ଯୋଗ ରହୁଛି, ବିଶେଷ କରି ଆପଣ ଯଦି ୱାର୍କିଂ ଅଛନ୍ତି, ଚାକିରି କରୁଛନ୍ତି, ତାହେଲେ ମ୍ୟାନେଜ୍ କରିପାରିବେ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଯାହା ବି ଅସ୍ଥିରତା ଆସିଛି। ସେଥିପାଇଁ ଦେଖନ୍ତୁ ଏସବୁ ଯୋଗ ଯଦି ଆପଣଙ୍କ ଜାତକରେ ରହୁଛି ତାହେଲେ ଆପଣ କନଫର୍ମ ହୁଅନ୍ତୁ, ଯଦି ବିବାହ ଆପଣ କରିନାହାନ୍ତି ତାହେଲେ ବୈବାହିକ ଦାମ୍ପତ୍ୟ ଜୀବନରେ ଅସ୍ଥିରତା ଆପଣ ଲକ୍ଷ୍ୟ କରିବେ। ଯଦି ବିବାହ ଆପଣ କରିଛନ୍ତି ଏବଂ ପ୍ରତ୍ୟେକ ସମୟରେ କିଛି ନା କିଛି ଅସ୍ଥିରତା ଲକ୍ଷ୍ୟ କରୁଛନ୍ତି ଆପଣଙ୍କ ଜାତକରେ ଏସବୁ ଯୋଗ ଯଦି ରହୁଛି ତାହେଲେ ଆପଣ କନଫର୍ମ ହୁଅନ୍ତୁ, ଆପଣଙ୍କ ଜୀବନରେ ଅସ୍ଥିରତା ରହିବ। ସେଥିପାଇଁ ମଧ୍ୟ ପ୍ରତିକାର ଆପଣ କରିପାରିବେ, ବିଶେଷ କରି ମଙ୍ଗଳଙ୍କର ବୀଜ ମନ୍ତ୍ର ଓଂ କ୍ରାଂ କ୍ରିଂ କ୍ରୋଂ ସ୍ୱ ଭୂମାୟ ନମକୁ ପ୍ରତ୍ୟେକ ଦିନ ଆପଣ ଜପ କରିପାରିବେ ଏବଂ ହନୁମାନ ଚାଳିଶା ବଜରଙ୍ଗ ବାଣକୁ ପାଠ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ଓଂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ଯଦି ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ଅସ୍ଥିରତା ଆସୁଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନ ମାଳିନ୍ୟ ପ୍ରତ୍ୟେକ ସମୟରେ ଲକ୍ଷ୍ୟ କରୁଛନ୍ତି ଆପଣ ଏବଂ ଯାହା ବି ଆପଣ ଚିନ୍ତା କରୁଛନ୍ତି, ଆପଣଙ୍କ ଲାଇଫ୍ ପାର୍ଟନର ବିପରୀତ ଚିନ୍ତା କରୁଛନ୍ତି ଏବଂ ଆପଣଙ୍କୁ ସପୋର୍ଟ କରୁନାହାନ୍ତି, କିଛି ନା କିଛି ସପୋର୍ଟ ଆସିବ, କିଛି ନା କିଛି ମ୍ୟାନେଜ୍ ଆପଣ କରିପାରିବେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା ବି ମନ ମାଳିନ୍ୟ ହୋଇଛି ସମାଧାନ ମଧ୍ୟ ଲକ୍ଷ୍ୟ କରିବେ ଆପଣ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।